ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ମାନଙ୍କ ପାଖକୁ ନେଇ ଆସିଛି ପାଣିପାଗ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଚାଲନ୍ତୁ ନଜର ପକାଇ ନେବା ସୂଚନା ଉପରେ। 25ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟେ ପଟେ ଏବେ ବି ବନ୍ୟା ପାଣିରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱରବାସୀ, ଆଉ ତାପରେ ପୁଣି ବର୍ଷାର ଭୟ। ବୋଝ ଉପରେ ନଳିତା ବିଡ଼ା ପଡ଼ିବା ପରି ଦାଉ ସାଜୁଛି ବର୍ଷା। କିଛି ଦିନର ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗାଁ ଜଳବନ୍ଦୀ ହୋଇ ରହିଥିଲା। ଆଉ ଏବେ ସିନା ପାଣି କମିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନାହିଁ। ଆଉ ତା ଉପରେ ପୁଣି ଏବେ ପୁଣି ଥରେ ବର୍ଷା ରହିଛି, ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି ଯେ ଜୁନ୍ 25 ତାରିଖରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଲେଶ୍ୱରରେ ବନ୍ୟା ଆଶଙ୍କା ଭିତରେ ଆସିଛି ବର୍ଷାର ଅପଡେଟ୍। ଆସନ୍ତା 25 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଗାଙ୍ଗେୟ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ମଧ୍ୟ ଲଘୁଚାପ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ବଡ଼ର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 25ରୁ 26 ମଧ୍ୟରେ ପାଞ୍ଚ ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ସେହି ସବୁ ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଏବଂ ଗଞ୍ଜାମ, ବାଲେଶ୍ୱର। ସେହିପରି 26ରୁ 27 ତାରିଖ ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଭାବରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। 26ରୁ 27 ତାରିଖରେ ଅଧିକ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।